ପିଲାଙ୍କର ଅଫିସ ଅଫିସ ନୋଟିସ ପଠାଇଛନ୍ତି କଂଗ୍ରେସ ସମସ୍ତେ ବିଧାୟକ ମାନେ ଅଫିସ ନୋଟିସ ପଠାଇଲେ ବ୍ୟାକ୍ ଟୁ ବ୍ୟାକ୍ ତାକୁ ସେମାନେ ଚଲେଇ ଦେବେ ରାସ୍ତାରେ ସେ ମିଛ କଥା ଭୁଲ ବ୍ୟାକ୍ ଏବେ ଯାଏଁକେ ତ କିଛି ନୋଟିସ୍ ମିଳିନାହିଁ, ମିଳିଲା ପରେ ନିଜେ ସ୍ୱୟଂ ସମ୍ବିତ ପାତ୍ର ତାର ଉତ୍ତର ଆମର ଷ୍ଟାଣ୍ଡ ଆମେ ରଖିସାରିଛୁ, ଆଉ ତା ଉପରେ ଆଉ ମୁଁ କିଛି କହିବା ପାଇଁ କି ଚାହୁଁନାହିଁ। ସେ କ'ଣ କହିଛନ୍ତି, କିଏ କହିଲା କ୍ଷମା ମାଗିବା କଥା? ମୁଁ ତ ଏତିକି ଖାଲି ତାଙ୍କୁ କହିବି ଯେ ସନ୍ତୋଷ ସିଂ ସାଲୁଜା ତାଙ୍କ ବିଧାୟକ, ସୁର ରାଉତରାୟ ତାଙ୍କ ବିଧାୟକ, ଏମାନଙ୍କ କଥା ସେମାନେ ଆଗ ଶୁଣନ୍ତୁ, କାହା ବିରୁଦ୍ଧରେ କୋର୍ଟକୁ ଯିବେ ସେଟା ଆଗ ନିଷ୍ପତ୍ତି କରନ୍ତୁ। ବିଲକୁଲ ପ୍ରସ୍ତୁତ ଅଛି। ଦେଖନ୍ତୁ ରାଜ୍ୟ, ଆମେ ମୂଳରୁ ବି କହିଛୁ ଉଭୟ ପ୍ରଦୀପ ପାଣିଗ୍ରାହୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ମୁଦ୍ରାର ଦୁଇ ପାର୍ଶ୍ୱ। ଆଜି ପ୍ରଦୀପ ପାଣିଗ୍ରାହୀ ଯଦି ଦୁର୍ନୀତିଗ୍ରସ୍ତ ବୋଲି ଆପଣ କହୁଛନ୍ତି, ଯଦି ଅମାପ ସମ୍ପତ୍ତି ଠୁଳ କରିଛନ୍ତି, ତା ପାଇଁକି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ, ପ୍ରଦୀପ ପାଣିଗ୍ରାହୀକୁ ସୃଷ୍ଟି କରିଥିବା ଲୋକ ଏବଂ ସଂଗଠନ ହେଉଛନ୍ତି ଏମାନେ। ତେଣୁ ଉଭୟ ଏଇ ଦୋଷରେ ସମଦୋଷୀ, ଆଉ ଯାହା ହେବା କଥା ଉଭୟଙ୍କ ଉପରେ ହେବା କଥା। ଦୁର୍ନୀତିକୁ ଆମେ ସବୁବେଳେ ବିରୋଧ କରିଆସିଛୁ, ଦୁର୍ନୀତି ବିରୁଦ୍ଧରେ ଯାହା ଯାହା ପଦକ୍ଷେପ ନେବା କଥା ନେବା ହେବା ଉଚିତ। ପ୍ରଦୀପ ପାଣିଗ୍ରାହୀ କିନ୍ତୁ କ'ଣ ରାତାରାତ ମଦ ମାଫିଆଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଆସିଗଲା କି? ରାତାରାତ ବାଲି ମାଫିଆଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଆସିଗଲା କି? ଦୀର୍ଘ 20 ବର୍ଷ ହେବ ତାଙ୍କୁ ଜିରୋରୁ ହିରୋ କରିବା ଲୋକ କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ତା ଉତ୍ତର ତ ସିଏ ରଖିବେ। ଶୁଣନ୍ତୁ ଶୁଣନ୍ତୁ, ଏଥିରୁ ଇଏ ଇଏ ସରକାରଙ୍କର ମୂଳରୁ ଚୂଳ ପର୍ଯ୍ୟନ୍ତ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅପରାଧିକ ତତ୍ତ୍ୱମାନେ ଏକ ସହିତ ସାମିଲ ରହିଛନ୍ତି। କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ତାଙ୍କର ଅନ୍ୟତମ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ବି ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି ତାକୁ ବି ସେମାନେ ଘଣ୍ଟ ଘୋଡ଼େଇବା ପାଇଁକି ଚେଷ୍ଟା କରୁଛନ୍ତି। ତେଣୁ ଇଏ ସରକାର ସ୍ୱଚ୍ଛତା ଚାହାନ୍ତିନି, ସେମାନେ ଚାହାନ୍ତିନି ଯେ ସିଷ୍ଟମ କ୍ଲିୟର ହଉ। ସେମାନଙ୍କୁ ରାଜନୈତିକ ଅଭିସନ୍ଧି ନେଇକିରି ଯେଉଁଟା ସୁଟ୍ ଯେତେବେଳେ କରେ ସେଇ ଆକ୍ସନ୍ ସେମାନେ ନିଅନ୍ତି।